ପାଟଣା ଶିମିଳିନାଳ ସେତୁ ନିର୍ମାଣରେ ବିଳମ୍ବ। 220 ନମ୍ବର ଜାତୀୟ ରାଜପଥ ପାଟଣା ବାଇପାସର ଶିମିଳିନାଳ ସେତୁ 2 ବର୍ଷ ହେଲା ଚାଲିଛି କାମ, ହେଲେ ସରିବାର ନାଁ ଧରୁନାହିଁ। ବର୍ଷା ଋତୁରେ ଏହି ସେତୁ କାର୍ଯ୍ୟକ୍ଷମ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ଏହି ସେତୁ ସହ ବୈତରଣୀ ଉପରେ ସେତୁ କାମ ଚାଲିଥିବା ବେଳେ ବାଇପାସ ରାସ୍ତାରେ ଉପଯୁକ୍ତ ଡାଇଭରସନ୍ ନକରି ଶିମିଳିନାଳ ସେତୁ କାମ କରାଯାଉଛି। ଏବେ ବି ଲୋକେ ବିପଦ ସଂକୁଳ ଡାଇଭରସନ୍ ଦେଇ ଯାତାୟାତ କରୁଥିବା ସହ ବହୁ ଭାରିଯାନ ଟ୍ରଲର ଏହି ଡାଇଭରସନ୍ ଦେଇ ଟାଟା କଳିଙ୍ଗନଗର ଯିବା ଆସିବା କରୁଛି। ଠିକା ସଂସ୍ଥା ଅତି ଖାମଖିଆଲି ଭାବେ ଏହି ସେତୁ କାମ କରୁଥିବାରୁ ଏଠାରେ ଜନ ଅସନ୍ତୋଷ ଦେଖାଦେଇଛି। କବିନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।